ଯିଏ ପିନ୍ଧିବ ପିପିଲି ମୁକୁଟ। ରୁଦ୍ର ମହାରଥୀ ଆଶ୍ରିତ ପଟ୍ଟନାୟକ ନା ବିଶ୍ୱକେଶନ ହରିଚନ୍ଦନ। ଆଜି ପିପିଲି ଦେଲା ଭୋଟ, ଇଭିଏମ୍ରେ ସିଲ୍ ହେଲା ନେତାଙ୍କ ଭାଗ୍ୟ। ସନ୍ଧ୍ୟା ପାଞ୍ଚଟା ସୁଦ୍ଧା 68.40% ମତଦାନ ଆକଳନ। ତିନିରେ ଆସିବ ରେଜଲ୍ଟ। ସେପଟେ ଟଙ୍କା ବଣ୍ଟା ଖବର ପ୍ରସାରଣ ପାଇଁ ଅର୍ଗସ୍ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର। ଏସ୍ପି କହିଲେ ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ସିଓ କହିଲେ ଟଙ୍କା ବଣ୍ଟା ଘଟଣାର ହେବ ଅନୁସନ୍ଧାନ। ରାଜ୍ୟରେ ବଢ଼ୁଛି ଶିକ୍ଷିତ ବେକାରଙ୍କ ସଂଖ୍ୟା। ପାଠ ପଢ଼ୁଛନ୍ତି, ପାସ୍ ବି କରୁଛନ୍ତି, ହେଲେ ରାଜ୍ୟରେ ନାହିଁ ଚାକିରି। ବିଧାନସଭାରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀଙ୍କ ଉତ୍ତର। 8 ଲକ୍ଷରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଲମ୍ବା ଲାଇନ। ଚାକିରିକୁ ଅପେକ୍ଷା, ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିଲେ ବିରୋଧୀ। ଜବାବ ରଖିଲା ବିଜେଡି। ଅକ୍ଟୋବର ପାଇଁ ଆସିଲା ପାର୍ବଣ ଗାଇଡ୍ଲାଇନ୍। ଅକ୍ଟୋବର 11ରୁ 20 ନାଇଟ୍ କର୍ଫ୍ୟୁ ଅବଧି ବଢ଼ିଲା। ରାତି 10ଟା ନୁହେଁ, ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଜାରି ରହିବ କର୍ଫ୍ୟୁ। ରାଜସ୍ଥାନରେ 4ଟି ମେଡିକାଲ କଲେଜର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି କହିଲେ ଭାରତ କୋଭିଡ୍ ପରିସ୍ଥିତିରେ ଆତ୍ମନିର୍ଭର ହେବାକୁ ସଂକଳ୍ପ କରିଛି। ବିଗତ 6-7 ବର୍ଷରେ ଦେଶରେ ହେଲାଣି 170ରୁ ଅଧିକ ନୂଆ ମେଡିକାଲ। ସିଟ୍ ସଂଖ୍ୟା ବଢ଼ି ହୋଇଛି 1,40,000। ଗାନ୍ଧୀ ଜୟନ୍ତୀ ଅବ୍ୟବହିତ ପୂର୍ବରୁ ଭୋକାଲ ଫର ଲୋକାଲ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିଡିଓ ବାର୍ତ୍ତା। ଗ୍ରାମ୍ୟ ଅର୍ଥନୀତିକୁ ଆଗକୁ ନେବା ପାଇଁ ସ୍ଥାନୀୟ ଉଦ୍ୟମୀ, ବୁଣାକାର, ହସ୍ତଶିଳ୍ପ କାରିଗରଙ୍କ ଉତ୍ପାଦ କିଣିବା ଗାନ୍ଧିଜୀଙ୍କ ପାଇଁ ହେବ ଶ୍ରଦ୍ଧାଞ୍ଜଳି। ପଞ୍ଜାବ କଂଗ୍ରେସରେ ହଟଚମଟ, କୁଆଡ଼େ ଯିବେ ଅମରିନ୍ଦର ସିଂ? କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବା ପରେ ବିଜେପିରେ ମିଶିବା ଚର୍ଚ୍ଚାକୁ ଖଣ୍ଡନ କଲେ କ୍ୟାପ୍ଟେନ। ଏପଟେ ଏନ୍ଏସ୍ଏ ଅଜିତ ଡୋଭାଲଙ୍କୁ ଭେଟିଲା ପରେ ପୁଣି ବଢ଼ିଲା ଚର୍ଚ୍ଚା। ହକିରୁ ବିଦାୟ ନେଲେ ଲାକ୍ରା। ଅନ୍ତର୍ଜାତୀୟ ହକିରୁ ଓଡ଼ିଆ ପୁଅ ତଥା ଅଲମ୍ପିକ୍ସ ମେଡାଲ ବିଜେତା ବୀରେନ୍ଦ୍ର ଲାକ୍ରାଙ୍କ ଅବସର ଘୋଷଣା। ଟିମ୍ ଇଣ୍ଡିଆ ପାଇଁ ଖେଳିଛନ୍ତି 201ଟି ମ୍ୟାଚ୍। ଟୋକିଓ ଅଲମ୍ପିକ୍ସରେ ରହିଥିଲେ ବ୍ରୋଞ୍ଜ ବିଜୟୀ ଭାରତୀୟ ହକି ଦଳର ଉପ ଅଧିନାୟକ।